ଆ, ଆଜି ଆମେ ଆଲୋଚନା କରିବା 2026 ମସିହାର ସିପିଟି ପିଜି ଏଣ୍ଟ୍ରାନ୍ସ ଓଡ଼ିଆ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଅଛି ସରବର ଭଞ୍ଜିଅ ଡମ୍ବି ଖାଅ ମାଲାଣ ମାରାମି ଡମ୍ବି ଲେମି ପରାଣ। ଏହି ଚର୍ଯାପଦଟି କେଉଁ କବିଙ୍କ ରଚନା? ଏହା ହେଉଛି କାହ୍ନୁପାଙ୍କର। ବାଟ ଓଗାଳ ଚର୍ଯା କେଉଁ ରାଗରେ ରଚିତ? ଏହା ହେଉଛି ପଟ୍ଟମଞ୍ଜରୀ ରାଗରେ ରଚିତ। ନାଥ ଶିର୍ଯ୍ୟାଚାର୍ଯ୍ୟମାନଙ୍କ କେଉଁ ଦେବତାକୁ ଉପାସନା କରିଥାନ୍ତି? ନାଥ ସାହିତ୍ୟ ମୁଖ୍ୟତଃ ଶୈବ ଧର୍ମ ଉପରେ ପର୍ଯ୍ୟବେସିତ ହୋଇଛି, ତ ସେମାନେ ଶିବଙ୍କୁ ହିଁ ଆରାଧନା କରିଥାନ୍ତି। ଓଡ଼ିଶାର କେଉଁ ଯୋଗୀ ମଠ ବାର ମହନ୍ତିଆ ଗାଦି ଭାବରେ ପ୍ରସିଦ୍ଧ? ଏ ଡାଉଟର ଅଛି, ପରେ ଦେଖିବା। ଗୋବିନ୍ଦ ଚନ୍ଦ୍ର କାହାଠାରୁ ଦୀକ୍ଷା ନେଇ ସିଦ୍ଧେଶ୍ୱର ହୋଇଥିଲେ? ଗୋବିନ୍ଦ ଚନ୍ଦ୍ର ହାଡ଼ିପାଙ୍କ ଠାରୁ ଦୀକ୍ଷା ନେଇ ସିଦ୍ଧେଶ୍ୱର ହୋଇଥିଲେ, କାରଣ ତାଙ୍କର ଥିଲା ଅଭିଶାପ, ଯଦି ସେ ଯୋଗୀ ନ ହୁଅନ୍ତି ତ ମୃତ୍ୟୁ ମୁଖରେ ପଡ଼ିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, କାପୁଡ଼ିଆ ମାନେ ରାଜାଙ୍କୁ କେଉଁ ତିଥିରେ ସୋମନାଥ ବ୍ରତ କରିବା ପାଇଁ ପରାମର୍ଶ ଦେଇଥିଲେ? ଏଟା ଉତ୍ତର ହବ ଭାଦ୍ର ମାସ ଷଷ୍ଠୀ ଦିନ। ସୋମନାଥ ବ୍ରତ କେତେକ ସ୍ଥାନରେ କେଉଁ ଓଷା ନାମରେ ପରିଚିତ? ଏହାର ଉତ୍ତର ହବ ବଡ଼ ଓଷା। 8 ନମ୍ବର, ଓଡ଼ିଶାର ସଂସ୍କୃତି ଇତିହାସ ଓ ଶ୍ରୀ ଜଗନ୍ନାଥ ମନ୍ଦିରର ବିବରଣୀ ସକାଶେ କେଉଁ ପାଞ୍ଜି ଉପାଦାନ ରୂପେ ବ୍ୟବହୃତ? ଆପଣ ସମସ୍ତେ ଜାଣିଥିବେ ମାଦଳା ପାଞ୍ଜି। କେଉଁ ରାଜାଙ୍କ ରାଜତ୍ୱ କାଳରୁ ମାଦଳା ପାଞ୍ଜି ଧାରାବାହିକ ରୂପେ ଲିଖିତ ହୋଇଛି? ଚୋଡ଼ଗଙ୍ଗ ଦେବ। ତରୁଣକାନ୍ତ ଓ ହେମାଙ୍ଗୀ କେଉଁ ବିନୋଦର ମୂଳ ଗଳ୍ପ? ଏହା ତମେ ଜାଣିଥିବେ ବୈଦ୍ୟନାଥ ବଡ଼ଜେନାଙ୍କର ଚତୁର ବିନୋଦ ଗଳ୍ପରୁ ଆସିଛି। ଏହି ଗଳ୍ପର ଯୋଉ 4ଟି ବିନୋଦ ଅଛି ହାସ ରସ ନୀତି ପ୍ରୀତି, ଏହା ରସ ବିନୋଦରୁ ଆସିଛି। 10 ନମ୍ବର ସି, ପ୍ରାଚୀନ ଓଡ଼ିଆ ଅଭିଲେଖ ଗ୍ରନ୍ଥ ରଚୟିତା କିଏ? କୁଞ୍ଜ ବିହାରୀ ତ୍ରିପାଠୀ। ଶ୍ରୀ ଶିବାୟ ନମଃ କେଉଁ ଗଦ୍ୟ ରଚନାର ପ୍ରଥମ ଧାଡି? 12 ନମ୍ବର ବି, ରୁଦ୍ର ସୁଧାନିଧି। ରୁଦ୍ର ସୁଧାନିଧି ଗ୍ରନ୍ଥ ଲେଖକ କିଏ? ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ଖଣ୍ଡିଜେ ଖଣ୍ଡିତୋର ପିଞ୍ଜରା କାଠି ଖାଉଣେ ଥିବ ଶ୍ୱାନ ଶୃଗାଳ ବାଣ୍ଟିରେ। ଏହା ହେଉଛି ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା। କଳା କଳେବର ଚଉତିଶା କେଉଁ କବିଙ୍କ ରଚନା? ସେଇ ଭକ୍ତଚରଣ ଦାସ। ଜୀବାତ୍ମା ଓ ପରମାତ୍ମାଙ୍କୁ କେନ୍ଦ୍ର କରି କେଉଁ କୋଇଲି ଲିଖିତ? ଅର୍ଥ କୋଇଲି। ପୁତ୍ରଃ ବିରହ ଜନିତ ଯଶୋଦାଙ୍କ ବିଳାପ କେଉଁ କୋଇଲିରେ ବର୍ଣ୍ଣିତ? ପୁତ୍ର ବିରହ କାନ୍ତ କୋଇଲିରେ। ନବଗୁଞ୍ଜର ରୂପକଳ୍ପନାରେ କଣ୍ଠ ଭାବେ କେଉଁ ଜୀବର ପ୍ରତୀକ କଳ୍ପନା କରାଯାଇଛି? ମୟୂର। ଜାରାଶବର ଉପାଖ୍ୟାନ ଶାରଳା ଦାସଙ୍କ କେଉଁ ପର୍ବରେ ସ୍ଥାନିତ? ମୁଷଳୀ ପର୍ବରେ। ଭାଗବତର କେଉଁ ସ୍କନ୍ଧଟି ଗୋପଲୀଳା ଓ ଦ୍ୱାରକା ଲୀଳା ଭାବେ ଦ୍ୱିବିଧ? ଦଶମ ସ୍କନ୍ଧ। ଜଗନ୍ନାଥ ଦାସକୁ କିଏ ଅତି ବଡ଼ି ବୋଲି କହିଥିଲେ? କିଏ କହିଥିଲେ? ଚୈତନ୍ୟ ଦେବ, ଶ୍ରୀ ଚୈତନ୍ୟ। ଜଗନ୍ନାଥଙ୍କ ସ୍ୱର୍ଣ୍ଣଝରୀ ବର୍ଣ୍ଣନା ବଳରାମ ଦାସଙ୍କ କେଉଁ ରଚନାରେ ଲକ୍ଷ୍ୟ କରିହୁଏ? ବଟ ଅବକାଶ। ବଳରାମ ଦାସ କାହାଠାରୁ ତତ୍ତ୍ୱବାକ୍ୟ ଶୁଣି ହରେକୃଷ୍ଣ ଭଜନ କରିଥିଲେ? ଏଇଟା ଡାଉଟରେ ଅଛି, ଦେଖିବା। ଶୂନ୍ୟ ଭଜନପନ୍ଥୀ ମାନଙ୍କ ପାଇଁ ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥ ରଚନା କରିଥିଲେ? 24 ନମ୍ବର ଉତ୍ତର ବି, ଶୂନ୍ୟ ସଂହିତା। ହରିବଂଶ ଗ୍ରନ୍ଥର ପ୍ରାରମ୍ଭରେ କେଉଁ ଦେବତାକୁ ବନ୍ଦନା କରାଯାଇଛି? ପ୍ରଥମେ ଗଣପତିଙ୍କୁ ହିଁ ବର୍ଣ୍ଣନା ସେ କରିଛନ୍ତି। ଯଶୋବନ୍ତ ଦାସ କେଉଁ ଯୋଗର ଉପାସକ ଥିଲେ? 26 ନମ୍ବର ଏ, ଜ୍ଞାନ ମିଶ୍ରା ଭକ୍ତି। ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି। ଏହି ପଦାବଳୀଟି କେଉଁ କବିଙ୍କର ସୃଷ୍ଟି? ଏହି ପଦାବଳୀଟି ବନମାଳୀ ଦାସଙ୍କର ସୃଷ୍ଟି। 27 ନମ୍ବର ଏ, ଦୀନ ବାନ୍ଧବ ହେ ମୟ ଦୁଃଖ ନଗଲା ଯେ। ଭଜନଟି କେଉଁ କବିଙ୍କର କୃତି? ଏହା ହେଉଛି ବଳରାମ ଦାସଙ୍କର। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ ଜଣାଣଟି କାହାର? 29 ନମ୍ବର ହେଉଛି ଏ, ବନମାଳୀ। ମଧ୍ୟଯୁଗ ଓଡ଼ିଶାର ଶେଷ ସିନ୍ଧୁ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ଗୌରା ଟିକିରି ଯୁଦ୍ଧରେ ମୁକୁନ୍ଦ ଦେବ 1568ରେ ପରାସ୍ତ ହୋଇଥିଲେ। ଶେଷ ସ୍ୱାଧୀନତା ସିଏ ହିଁ ଥିଲେ। ତ 30 ନମ୍ବର ଉତ୍ତର ହେଲା ସି। ମଧ୍ୟଯୁଗୀୟ ଓଡ଼ିଆ କବିମାନେ କେଉଁ ଭାଷାର ପ୍ରଭାବରେ ସାହିତ୍ୟକୁ ସମୃଦ୍ଧ କରିଛନ୍ତି? ଆପଣମାନେ ଜାଣିଥିବେ ସଂସ୍କୃତକୁ ପ୍ରାକୃତରୁ ମୁକ୍ତ କରିକି ଓଡ଼ିଆ ଭାଷା ରଚନା କରିଥିଲେ ଅନେକ କବି ସ୍ଥିତି ସାହିତ୍ୟରେ। ଯେହେତୁ ସଂସ୍କୃତ ଯୋଡ଼େ ଦୁଇଟାକ ଅପସନ ଅଛି, ତ ପ୍ରାକୃତ ହିଁ ଉତ୍ତର ହବ। ଗୌଡ଼ୀୟ ବୈଷ୍ଣବ ଧର୍ମର ମହାମନ୍ତ୍ର କଣ ଥିଲା?
ଗୌଡ଼ ବୈଷ୍ଣବଙ୍କର ହରେ କୃଷ୍ଣ ରାମ ଆଉ ଉତ୍କଳ ବୈଷ୍ଣବଙ୍କର ହରେ ରାମ କୃଷ୍ଣ। ତ 32 ନମ୍ବର ଉତ୍ତର ଡି। ଚିତ୍ରରଥ କେଉଁ କାବ୍ୟର ନାୟକ? ପ୍ରଥମ କାଳ୍ପନିକ କାବ୍ୟ ଯୋଉ କଳ୍ପଲତା ଅର୍ଜୁନ ଦାସଙ୍କର ସେଇ କାବ୍ୟର ନାୟକ ହେଲା ଚିତ୍ରରଥ। ତ 33 ନମ୍ବର ଏ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ନଗରୀ ରାଜକୁମାରୀ ଥିଲା? ଚମ୍ପାନଗରୀ। ଚନ୍ଦ୍ରଭାନୁ ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ନାୟକ? ଚନ୍ଦ୍ରଭାନୁ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟର ନାୟକ। ରାଧାନାଥ କେଉଁ କବିଙ୍କୁ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ବୋଲି କହିଛନ୍ତି? କବି ସୂର୍ଯ୍ୟ ବଳଦେବରଥଙ୍କୁ। ଉର୍ବଶୀ କାବ୍ୟର କେଉଁ ସର୍ଗଟି ପଦ୍ୟରେ ରଚିତ? 37 ନମ୍ବର ବି। ପ୍ରଥମ ସର୍ଗଟି ପଦ୍ୟରେ ରଚିତ। ଅଭିଜ୍ଞାନ ଶାକୁନ୍ତଳମ୍ କାବ୍ୟର ଛାୟାରେ ଗଙ୍ଗାଧରଙ୍କ କେଉଁ କାବ୍ୟ ରଚିତ? ଅଭିଜ୍ଞାନ ଶାକୁନ୍ତଳମ୍ ଜାଣିଥିବେ କାଳିଦାସଙ୍କ ନାଟକ, ତା ଛାୟାରେ ପ୍ରଣୟବଲ୍ଲରୀ କାବ୍ୟଟି ରଚିତ। ଗଙ୍ଗାଧର ମେହେରଙ୍କ କେଉଁ ରଚନାଟି ଅସମ୍ପୂର୍ଣ୍ଣ? ଗଙ୍ଗାଧର ମେହେରଙ୍କ ପଦ୍ମିନୀଟି ଅସମ୍ପୂର୍ଣ୍ଣ। ବସନ୍ତ ଗାଥା କବିତା ସଂକଳନଟି କେଉଁ ଧରଣର କୃତି? ଚତୁର୍ଦ୍ଦଶୀବାଦୀ କବିତା ବା ସନେଟ୍। 40 ନମ୍ବର ଏ। ବଙ୍ଗୀୟ କଲ୍ଲୋଳ ଯୁଗ ସହିତ ଓଡ଼ିଆ ସାହିତ୍ୟରେ କେଉଁ ଯୁଗ ତୁଳନୀୟ? କଲ୍ଲୋଳ ସାହିତ୍ୟ ସହିତ ଆମେ ସବୁଜ ଯୁଗକୁ ତୁଳନା। ସବୁଜ ଯୁଗର ମୁଖପତ୍ର ଯୁଗବୀଣା ପ୍ରଥମେ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? କାହା ସମ୍ପାଦନାରେ ହେଇଥିଲା? 42 ନମ୍ବର ଏ। ହରିହର ମହାପାତ୍ର। ଝଡ଼ କବିତାଟି କେଉଁ ସଂକଳନରେ ସାନିତ? ଏହା ସଚୀ ରାଉତରାୟଙ୍କ ପାଣ୍ଡୁଲିପି। ପାଣ୍ଡୁଲିପି ସଂକଳନରେ ଏହି କବିତାଟି ସ୍ଥାନିତ। ପାଣ୍ଡୁଲିପିକୁ ମଧ୍ୟ ଧୂସର ଆଉ ଲୋହିତ ଦୁଇଟି ପର୍ଯ୍ୟାୟରେ ଭାଗ କରାଯାଇଛି। ମାନସିଂହଙ୍କ କେଉଁ କବିତାରେ ପଲ୍ଲୀ ଜୀବନ ଚିତ୍ର ପରିଲକ୍ଷିତ ହୁଏ? ତାଙ୍କ ରେଙ୍ଗୁନ ଚିଠି। ଏହି କବିତାଟି ମାଟିବାଣୀ କବି ସଂକଳନରୁ ଆସିଛି। ରେଙ୍ଗୁନ ଚିଠି ହବ। ଯନ୍ତ୍ର ସଭ୍ୟତାର ପ୍ରତିବାଦୀ ଭାବରେ ଗୋଦାବରୀଶ ମହାପାତ୍ର କେଉଁ ଗଳ୍ପ ରଚନା କରିଥିଲେ? ମାଗୁଣୀର ଶଗଡ଼। ମାଗୁଣୀ ଶଗଡ଼ ହେଉଛି ଯନ୍ତ୍ର ସଭ୍ୟତା ବିରୁଦ୍ଧରେ ପ୍ରତିବାଦରେ ଏକ ଅତ୍ୟନ୍ତ ଚମତ୍କାର ଗଳ୍ପ। ନିଶା ଗଳ୍ପ ସଂକଳନ ସ୍ରଷ୍ଟା କିଏ? ପରବର୍ତ୍ତୀ ସମୟରେ ଦେଖିକି କହିବି, ଠିକରେ ଜଣା ନାହିଁ। ବରଜୁ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ବରଜୁ ମାଟିର ମଣିଷ ଉପନ୍ୟାସର ମୁଖ୍ୟ ଚରିତ୍ର। ଛଅମାଣ ଆଠଗୁଣ୍ଠ ଉପନ୍ୟାସର ପ୍ରଥମ ପରିଚ୍ଛେଦର ନାମ କଣ? ରାମଚନ୍ଦ୍ର ମଙ୍ଗରାଜ। ବିଶ୍ୱନାଥଙ୍କର କେଉଁ ପ୍ରବନ୍ଧରେ ବ୍ରାହ୍ମ ଧର୍ମ ପ୍ରତି ପାଠକକୁ ଆକୃଷ୍ଟ କରିବା ନିମିତ୍ତ ଉଦ୍ୟମ କରିଛନ୍ତି? ଜଣା ନାହିଁ, ପରବର୍ତ୍ତୀ ସମୟରେ ଦେଖିକି କହିବି। କୁସଂସ୍କାର ବିରୋଧରେ ନୀଳକଣ୍ଠ ସଂଗ୍ରାମୀ ଦୃଷ୍ଟିଭଙ୍ଗୀ କେଉଁ ପ୍ରବନ୍ଧରୁ ଲକ୍ଷ୍ୟ କରିହୁଏ? ମୋ ନିଶ ପ୍ରବନ୍ଧ। ପତ୍ର ଲିଖନ ଶୈଳୀରେ କେଉଁ ରମ୍ୟ ରଚନାକାର ଅତି ଜଟିଳ ପ୍ରସଙ୍ଗକୁ ସରଳ ଭାବରେ ପ୍ରକାଶ କରିଛନ୍ତି? ନିତ୍ୟାନନ୍ଦ ମହାପାତ୍ର। ତାଙ୍କର ଅନେକ ରମ୍ୟ ରଚନା ପ୍ରବନ୍ଧ ଏହି ପତ୍ର ଲିଖନ ଶୈଳୀରେ ରଚିତ ହୋଇଛି। ଯାହା ସୌନ୍ଦର୍ଯ୍ୟପୂର୍ଣ୍ଣ ତାହା ହେଉଛି କଣ? ସମସ୍ତେ ଜାଣିଛନ୍ତି, କବିତା। କେଉଁ ନାଟକଟି ସତ ରଜନୀ ଧରି ପ୍ରଦର୍ଶିତ ହୋଇଥିଲା? ଭାତ ନାଟକଟି 108 ରାତି ଅନ୍ନପୂର୍ଣ୍ଣା ଓଡ଼ିଶା ଥିଏଟର୍ସରେ ଅଭିନୀତ ହୋଇଥିଲା। ଆବେଗ ପ୍ରବଣତା ତଥା ସ୍ୱାତନ୍ତ୍ର୍ୟବୋଧ ପ୍ରବୃତ୍ତିକୁ ଭିତ୍ତି କରି କେଉଁ ନାଟକର ସୃଷ୍ଟି? ରୋମାଣ୍ଟିକ ନାଟକ। ଆବେଗ ସ୍ୱତନ୍ତ୍ରତା ରୋମାଣ୍ଟିକ ନାଟକ। ପ୍ରାଣବଧୂ କରଙ୍କ କେଉଁ ଏକାଙ୍କିକାଟି ମାନବବାଦର ଦର୍ଶନକୁ ବହନ କରି ରଚିତ ହୋଇଛି? ବୋଧହୁଏ ସ୍ମୃତି ବିଭ୍ରାଟ। ପରବର୍ତ୍ତୀ ସମୟ ଦେଖିକି କହିବି। ନାରୀ ଜୀବନର ବ୍ୟଥାତୁର କାହାଣୀକୁ ସମ୍ବଳ କରି ଗୋପାଳ ଛାଟେଳ କେଉଁ ଏକାଙ୍କିକା ରଚିତ କରିଛନ୍ତି? ତାଙ୍କ ସମୁଦ୍ର ମନ୍ଥନ ଏକାଙ୍କିକାଟି। କୌଣସି ଲେଖକଙ୍କ ଜୀବନ ଚରିତ ଅନ୍ୟ ଦ୍ୱାରା ରଚିତ ହେଲେ ତାହାକୁ କଣ କୁହାଯାଏ? ଜୀବନୀ ସାହିତ୍ୟ। ଯେତେବେଳେ ନିଜେ ନିଜର ଜୀବନୀ ଲେଖିବାକୁ କୁହାଯାଏ ଆତ୍ମଜୀବନୀ, କିନ୍ତୁ ଜଣେ ଅନ୍ୟ ଜଣଙ୍କ ଲେଖିଲେ ତାକୁ ଆମେ ଜୀବନୀ ସାହିତ୍ୟ ବୋଲି। ଜଉଗଡ଼ ଶିଳାଲେଖ ଓଡ଼ିଶାର କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଗଞ୍ଜାମରେ। ଓଡ଼ିଆ ଶିଶୁ ସାହିତ୍ୟର ଉନ୍ମେଷ ଓ ବିକାଶ ଗ୍ରନ୍ଥର ସ୍ରଷ୍ଟା କିଏ? ମନୀନ୍ଦ୍ର ମହାନ୍ତି। ଦେଶେ ଦେଶେ ଭ୍ରମଣ କାହାଣୀର ପ୍ରଥମ ଅଧ୍ୟାୟଟି କଣ ଥିଲା? କଣ ଥିଲା? ବମ୍ବେ ଛାଡ଼ିଲି। ରାମଗିରି ଓ ଉଦୟଗିରି ଭ୍ରମଣଜନିତ ଅନୁଭୂତିକୁ ନେଇ କେଉଁ ଗ୍ରନ୍ଥଟି ରଚିତ? ଜଣା ନାହିଁ, ଏଟା ପରବର୍ତ୍ତୀ ସମୟ ଦେଖିକି। କାହାର ସମ୍ପାଦନାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ପାଇଥିଲା? ଏଟା ସମସ୍ତେ ଜାଣନ୍ତି, ବହୁତ ସହଜ କ୍ୱେଶ୍ଚିନ୍। ବିଶ୍ୱନାଥଙ୍କର। 1897 ମସିହାରେ ବିଶ୍ୱନାଥଙ୍କର ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ଚତୁରଙ୍ଗ ପତ୍ରିକା କେଉଁଠାରୁ ଆତ୍ମପ୍ରକାଶ କରୁଥିଲା? ବଲାଙ୍ଗୀରରୁ। ଇଂରାଜୀ ରିସର୍ଚ୍ଚ ଶବ୍ଦର ଓଡ଼ିଆ ପ୍ରତିଶବ୍ଦ କଣ? ଗବେଷଣା, ଅନୁସନ୍ଧାନ। ପାଦଟିକାର ଅବସ୍ଥିତି କେଉଁଠାରେ ରୁହେ? ଉପସଂହାର ପରେ। ଡ କେଉଁ ପ୍ରକାର ଧ୍ୱନି? 66 ଉତ୍ତର ହେଉଛି ଏ, ତାଡ଼ିତ ଧ୍ୱନି। ପଖନ
କେଉଁ ଅଞ୍ଚଳର ଭାଷା? ସମ୍ବଲପୁର। କେଉଁଟି ଅଷ୍ଟ୍ରୋ ଏସିଆଟିକ୍ ଭାଷାର ପରିବାର ଅନ୍ତର୍ଗତ ନୁହେଁ? କନ୍ଧ। ସାନ୍ତାଳୀ ଶବର ମୁଣ୍ଡାରୀ ଅନ୍ତର୍ଗତ, କନ୍ଧ କିନ୍ତୁ ନୁହେଁ। ଚତୁର୍ଥୀ ବିଭକ୍ତି ବହୁବଚନରେ ଚିହ୍ନ କ'ଣ? ମାନଙ୍କୁ। କୁଙ୍କୁ ମାନଙ୍କୁ। କେଉଁ କର୍ମଧାରୟ ସମାସରେ ସଂଖ୍ୟାବାଚକ ପୂର୍ବରେ ଥାଇ ସମସ୍ତ ପଦ ସମଷ୍ଟି ବୁଝାଥାଏ ତାହାକୁ କେଉଁ ସମାସ କୁହାଯାଏ? ଆମେ ସମସ୍ତେ ଜାଣିଛେ ଯେତେବେଳେ ସମସ୍ତ ପଦ ସମଷ୍ଟି ବୁଝାଥାଏ ତାହା ଦ୍ୱିଗୁ ସମାସର ହିଁ କୁହାଯାଏ। ରଘୁନାଥ ମୁର୍ମୁଙ୍କ ପ୍ରଚଳିତ ଲିପିର ନାମ କ'ଣ? ଅଲିଚିକ୍। ଇଡ଼ିତାଲ କେଉଁ ଜନଜାତିର ଗୋଟେ ଚିତ୍ରକଳା? ଇଡ଼ିତାଲ ସୌରା ଜନଜାତିର ଚିତ୍ରକଳା। ଲୋକ ସାହିତ୍ୟକୁ କିଏ ଓଡ଼ିଆ ପଲ୍ଲୀ ସାହିତ୍ୟ ବୋଲି କହିଛନ୍ତି? ନଟବର ସାମନ୍ତରାୟ। ତାଙ୍କର ଓଡ଼ିଆ ପଲ୍ଲୀ ସାହିତ୍ୟ ମଧ୍ୟ ଗୋଟେ ପୁସ୍ତକ ଅଛି। ଗାଁ ଗହଳରେ ଯେଉଁ ସଙ୍ଗୀତ ମାନେ ମୁଖ୍ୟ ମୁଖ୍ୟ ରହି ଆସିଛି ସେଗୁଡ଼ିକ ହେଉଛି ଗାଉଁଲି ଗୀତ। ଏହା କାହାର ଉକ୍ତି? ଏହା ଚକ୍ରଧର ମହାପାତ୍ରଙ୍କର ଉକ୍ତି। ମୋଗଲ ତାମସା ଭଦ୍ରକ ଅଞ୍ଚଳରେ। ଭ୍ଲାଦିମିର ପ୍ରପ୍ କେଉଁ ଦେଶ ଲୋକ ସାହିତ୍ୟ ତତ୍ତ୍ୱବିତ୍? ରୁଷର। ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବାକ୍ୟକୁ କ'ଣ କୁହାଯାଏ? ମୋଟିଭ। ଜୁଗୁପ୍ସା ବା ଘୃଣା କେଉଁ ରସର ସ୍ଥାୟୀ ଭାବ? ବିଭତ୍ସ ରସ। ରସାତ୍ମକମ୍ ବାକ୍ୟମ୍ କାବ୍ୟମ୍ ବିଶ୍ୱନାଥ କବିରାଜ। ରୀତିକୁ କାବ୍ୟର ଆତ୍ମା ବା ପ୍ରାଣ ରୂପେ କିଏ କହିଛନ୍ତି? ଆଚାର୍ଯ୍ୟ ବାମନ। ଓଜଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ କେଉଁ ରୀତି କୁହାଯାଏ? 81 ନମ୍ବର ଡି ଗୌଡୀ ରୀତି। ଭରତମୁନିଙ୍କ ମତରେ ଗୁଣର ସଂଖ୍ୟା କେତେ? 10। ଗୌଡୀ ରୀତି କେଉଁ ଗୁଣର ପ୍ରାଦୁର୍ଭାବରେ ସୃଷ୍ଟି ହୁଏ? ଗୌଡୀ ରୀତି ଓଜଗୁଣରେ। ଅର୍ଦ୍ଧେନ୍ଦୁ ଲଲାଟୁ ସିନ୍ଦୁର ବିନ୍ଦୁ ରମଇ ଆଖି ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। 84 ନମ୍ବର ହୁଏତ କନଫ୍ୟୁଜରେ ଅଛି ରସଧ୍ୱନି ନହେଲେ ଅଳଙ୍କାର ଧ୍ୱନି। 85 ବିଷୟବସ୍ତୁର ଚମତ୍କାରିତା ପ୍ରଦର୍ଶିତ ହେଲେ କେଉଁ ବକ୍ତୃତା ହୁଏ? ପ୍ରକରଣ ବକ୍ତୃତା। ଔଚିତ୍ୟ ବିଚାରଚତା ପୁସ୍ତକ ସ୍ରଷ୍ଟା କିଏ? କ୍ଷେମେନ୍ଦ୍ର। 86 ନମ୍ବର ବି। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର। ତୁଳନାତ୍ମକ ସାହିତ୍ୟ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଏହି ଶବ୍ଦଟିକୁ ପ୍ରଥମେ ମାଥ୍ୟୁ ଆର୍ନୋଲ୍ଡ ବ୍ୟବହାର କରିଥିଲେ। ଗୋଦାନ ଉପନ୍ୟାସର ଓଡ଼ିଆ ଅନୁବାଦକ କିଏ? ଗୋଦାନ ଉପନ୍ୟାସର ଓଡ଼ିଆ ଅନୁବାଦକ ହେଉଛନ୍ତି ଢେଙ୍କାନାଳର ଗଞ୍ଜେଇଡିହ ଗ୍ରାମର ଗୋଲକ ବିହାରୀ ଧଳ। ସାରସ୍ୱତ ସୃଷ୍ଟିର ଦୋଷଗୁଣ ବିଶ୍ଳେଷଣ ପୂର୍ବକ ତାର ମୂଲ୍ୟ ନିର୍ଦ୍ଧାରଣ କରିବାକୁ କ'ଣ କୁହାଯାଏ? ସମାଲୋଚନା ସାହିତ୍ୟ। ଭ୍ରମଣ ସାହିତ୍ୟ ତ ଆମେ ବୁଲିକରି ଯାହା ରଚନା କରିଥାଉ। ଅନୁବାଦ ସାହିତ୍ୟ ଗୋଟେ ସାହିତ୍ୟରୁ ଆଉ ଗୋଟେ ସାହିତ୍ୟକୁ ଆମେ ଅନୁବାଦ କରିଥାଉ। ତ ସମାଲୋଚନା ସାହିତ୍ୟ ହିଁ ଏହାର ଉତ୍ତର ହବ। ହ୍ୱାଟ ଇଜ୍ କ୍ଲାସିକ୍? କାହାର ପ୍ରବନ୍ଧ? କାହାର? ଟି.ଏସ୍. ଇଲିୟଟ। କିଏ ପ୍ରଥମେ କ୍ଲାସିକ୍ ଓ ରୋମାଣ୍ଟିକ ଚେତନା ମଧ୍ୟରେ ପାର୍ଥକ୍ୟ ଦେଖି ପାରିଥିଲେ? ଫ୍ରେଡରିକ୍ ସ୍ଲେଗେଲ। ଫ୍ରେଡରିକ୍ ସେଗେଲ। ଜଣେ ଅସ୍ତିତ୍ୱବାଦୀ ଲେଖକ ତା ନିଜ ଲେଖାରେ ଆପଣାଙ୍କୁ ହିଁ ଚିତ୍ରଣ କରିଥାଏ। ଏହା କାହାର ଉକ୍ତି? ଏହା ଦେଖିକି ମୁଁ ପରବର୍ତ୍ତୀ ସମୟ ଜଣାଇବି। ଈଶ୍ୱର ମୃତ। ଦ ଗଡ୍ ହାଜ୍ ଡେଡ୍ କିଏ କହିଥିଲେ? ନିତ୍ସେ। ଫ୍ରେଡରିକ୍ ନିତ୍ସେ। ଓଡ଼ିଶାରେ ପ୍ରଗତିବାଦୀ ଚିନ୍ତାଧାରାର ବଳିଷ୍ଠ ପ୍ରବର୍ତ୍ତକ କିଏ? କିଏ? ଭଗବତ ଚରଣ ପାଣିଗ୍ରାହୀ। ସରିଆଲିଜିମ୍ କହିଲେ ଆମେ କେଉଁ ବାଦକୁ ବୁଝିଥାଉ? ଅତି ବାସ୍ତବବାଦ। କ'ଣ? ଅତି ବାସ୍ତବବାଦ। ଜନଜୀବନର ଘଟଣାବଳୀ ଓ ଅବସ୍ଥାର ବର୍ଣ୍ଣନା ହିଁ ବାସ୍ତବବାଦର ମୂଳ କଥା। ଏହା କାହା ଉକ୍ତି? ଆକୁ ମୁଁ ଦେଖିକି ମୁଁ ପରବର୍ତ୍ତୀ ସମୟରେ ଜଣାଇବି। ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ରକ୍ତ କଇଁ। ଏଇ ରକ୍ତ କଇଁ କାହାର ପ୍ରତୀକ? କାହାର? ଏଇ ସାମ୍ୟବାଦୀ ଚେତନା ବା ସିକ୍ତ ବିପ୍ଳବର। ମିଥ୍ର ଓଡ଼ିଆ ପ୍ରତିଶବ୍ଦ କ'ଣ? ପୁରାଣ କଳ୍ପନା। କିଏ ପ୍ରଥମେ ଚିତ୍ରକଳାବାଦୀ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ? ଟି.ଇ. ହ୍ୟୁମ୍। ବୁଝିହେଲା? ଏଇତକ ଥିଲା ପ୍ରଶ୍ନ। ସମସ୍ତେ ଆଶା କରୁଛି ଜାଣିପାରୁଥିବେ। ଆଉ ଯାହା ରହିଲା ମୁଁ କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇବାକୁ ଚେଷ୍ଟା କରିବି। ଧନ୍ୟବାଦ।